ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ବଦ୍ରି ନାରାୟଣ। ମୁଁ ଆଜି ସୋସିଆଲ ମିଡ଼ିଆକୁ ଆସିଲି ଏଇଥିପାଇଁ, କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ମୁଁ ଆସିଛି। ମୁଁ ଦୁର୍ଗା ମନ୍ଦିରରେ ଥିଲି। ଆପଣମାନେ କିଛି ଦର୍ଶକ ଜାଣିଛନ୍ତି କି କିଛି ମାଲିକ ଜାଣିଛନ୍ତି, କିଛି କଳାକାର ଜାଣିଛନ୍ତି ଏବଂ କିଛି ପରିଚାଳକ ମଧ୍ୟ ଜାଣିଛନ୍ତି। ମୁଁ ଦୁର୍ଗା ମନ୍ଦିର ଗୋଟେ ବର୍ଷ ପାଇଁ ମୋର ଚୁକ୍ତି ହେଇଥିଲା। ଦୁର୍ଗା ମନ୍ଦିରର ମାଲିକ ଏବଂ ପରିଚାଳକ ମହାଶୟ ଯିଏ ଥିଲେ, ଆମର ପ୍ରଫୁଲ୍ଲ କୁମାର ମହଲା ପରିଚାଳକ ଥିଲେ, ପରିଚାଳନା ଦାୟିତ୍ୱରେ ସିଏ ମୋତେ ନେଇଥିଲେ ଦୁର୍ଗା ମନ୍ଦିରରେ ଗୋଟେ ବର୍ଷ କାମ କରିବା ପାଇଁ। ଦରମା ମଧ୍ୟ ମୋର ଫାଇନାଲ କରିଥିଲେ। ମୋର ଦରମା ଯେତିକି ଫାଇନାଲ କରିଥିଲେ, ମୋତେ ଆଡ଼ଭାନ୍ସ ଯେତିକି ଦେବା ପାଇଁ ଚୁକ୍ତି କରିଥିଲେ, ତା ମଧ୍ୟ ଦେଇପାରିଲେନି ଏବଂ ଦରମା 8 ମାସ କାମ କଲା ଭିତରେ ଠିକ୍ ସେ ଦରମା ମୁଁ ପାଇପାରିଲିନି। ତ ମୁଁ ସେଥିପାଇଁ ବାଧ୍ୟ ହେଲି ଘରକୁ ଆସିବା ପାଇଁ। ଘରେ ଅଛି। ଦୁର୍ଗା ମନ୍ଦିର ମାଲିକ ଯେତେବେଳେ ଫାଷ୍ଟ ମୋତେ ବୁକିଂ କଲେ, ମୋତେ ବହୁତ ବାଃ ବାଃ, ଧନ୍ୟବାଦ ଜଣାଇଲେ ଏବଂ ମୋତେ ବହୁତ ଭଲ ଭଲ କଥା କହିଲେ। କିନ୍ତୁ ପିଠକୁ ଥାପୁଡ଼େଇକି ପେଟକୁ ଲାତ ମାରିଲେ ଲାଷ୍ଟ ମୋମେଣ୍ଟରେ ଏବଂ ମୋତେ ମନା କରିଲେ ଯେ ମୁଁ ତାଙ୍କୁ ଯେତେବେଳେ ପଇସା ମାଗିଲି, 2 ମାସ ହିସାବ ମାଗିଲି, ମୁଁ କହିଲି, ମୁଁ 8 ମାସ କାମ କଲାଣି, ମୋର କେତେ ପଇସା ଆପଣ ମୋତେ ହିସାବ ଦିଅନ୍ତୁ। ଯେତେବେଳେ ହିସାବ ମାଗିଲି, ସେ ମୋ ସାଙ୍ଗରେ ଖେଳିଲେ ଏବଂ ମୁଁ ବାଧ୍ୟ ହେଲି ପାର୍ଟିରୁ ଘରକୁ ଆସିବା ପାଇଁ। ତେଣୁକରି ଯେତେବେଳେ 2 ମାସ ମୋତେ ନିରାଶ କରିଲେ, ସେ ହିସାବ ଦେଇପାରିଲେନି, ମୁଁ କିଛି ଉପାୟ ପାଇଲିନି। ମୁଁ ଘରକୁ ଆସିଲି। ମୁଁ କହିଲି, କାଳେ ଘରକୁ ଆସିଲେ ମୋତେ ସେ ହିସାବ ଦେବେ ବୋଲି। କିନ୍ତୁ ମୋତେ ସେ ହିସାବ ଦେଲେନି। ମୁଁ କେତେ ପଇସା ନେଇଛି ମଧ୍ୟ ସେ ମୋତେ ଠିକ୍ ସେ କହିପାରୁନଥାନ୍ତି। ଆମର ପ୍ରଫୁଲ୍ଲ ବାବୁ ଏବଂ ଆମର ଯିଏ ପାର୍ଟିର ଏମ୍ ଡି ଯିଏ ମୁନା ବାବୁ ଏବଂ ତାଙ୍କର ଯିଏ ସହଯୋଗୀ, ତାଙ୍କର ଯିଏ ମୁନା ବାବୁ, ସିଏ ବି ମୋତେ ଲାଷ୍ଟକୁ ମନା କଲେ। କହିଲେ, ହଉ ଠିକ୍ ଅଛି, ତମେ ଘରେ ରହିଯାଅ, ତମେ ମୁଁ ତମେ ତମେ ଆଉ ଆସିବନି, ମୁଁ ତମର 8 ମାସର ପଇସା ହିସାବ କରିକି ଦେଇଦେବି। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଗୋଟେ ମାସ ଆସିକି ଘରେ ରହିଲାଣି, ତଥାପି ସିଏ ମୋତେ କଲ୍ କରୁନାହାନ୍ତି କି ମୁଁ କଲ୍ କଲେ ରିସିଭ୍ କରୁନାହାନ୍ତି। ମୁଁ ବି ମଝିରେ ଗୋଟେ ଥର ଯାଇଥିଲି ପାର୍ଟି ପାଖକୁ ତାଙ୍କ ସହିତ ଦେଖା ହେବା ପାଇଁ, କିନ୍ତୁ ସିଏ ମୋତେ ଦେଖା କରିଲେନି। ଫୋନ୍ କଲେ ମୁଁ ରିସିଭ୍ କରିଲେନି ଏପର୍ଯ୍ୟନ୍ତ। ତେଣୁକରି ସିଏ ଆର ବର୍ଷକୁ ପାର୍ଟି ବିକ୍ରି କରୁଛନ୍ତି ବୋଲି ମୁଁ ଶୁଣିପାରିଲି ଏବଂ ମୋ ଅନୁପସ୍ଥିତିରେ, ମୁଁ ପଳେଇ ଆସିଲା ପରେ ଅନ୍ୟ ପିଲାଙ୍କୁ ନେଇକି ସେ ଯାତ୍ରା କଲେ। ଯେ ଯାତ୍ରା କଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେ ପାର୍ଟି ବିକ୍ରି କରନ୍ତୁ କି ଯାହା କରୁଛନ୍ତି କରନ୍ତୁ, ଏତିକି ଖାଲି ମୁଁ ତାଙ୍କୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହିଁବି ଏବଂ ପରିଚାଳକ ମହାଶୟ ଯିଏ ଅଛନ୍ତି, ମୁଁ ତାଙ୍କୁ ଏତିକି ଖାଲି ଜଣାଇବା ପାଇଁ ଚାହିଁବି ଯେ ସେ ଯଦି ବିଗତ ଦିନରେ ମୋର ପଇସା ଠିକରେ ନ ଦିଅନ୍ତି, ତାହେଲେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ଭାବିଛି। ସେତିକି ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ରହିଲି। ତ ଆଗକୁ କ'ଣ କରିବି, ସେଇଟା ସମୟ ଆସିଲେ ଜାଣିପାରିବେ ଆପଣମାନେ। ଏତିକି କହୁଛି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ବଦ୍ରିନାରାୟଣ। ମୁଁ ଯେଉଁ ବିଗତ ଦିନରେ ଆପଣଙ୍କର ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଥିଲି ଯେ ମୋର କିଛି ପଇସା, ଯେଉଁ 8 ମାସର ପଇସା ବାକି ରହିଯାଇଛି ବୋଲି, ସେଇଟା ମୁଁ ଭୁଲ ତଥ୍ୟ ଦେଇଥିଲି। ତ ମୁଁ ହିସାବ ଦେଖିଲା ପରେ ମୁଁ ଜାଣିପାରିଲି ଯେଉଁ ସବୁ ପଇସା, ସମ୍ପୂର୍ଣ୍ଣ ପଇସା ଠିକ୍ ଅଛି। ଆଉ ମୁଁ ମୋର ଭୁଲ ବଶତଃ ତେଣୁକରି ବାବୁ ମୋତେ, ମୁଁ ଆସିଥିଲି ଅଫିସକୁ, ଆମର ଦୁର୍ଗା ମନ୍ଦିର ଅଫିସକୁ। ଆମର ମହାଶୟ ବହୁତ ବଢ଼ିଆ ମଣିଷ ଏବଂ ସେ ବି ମୋତେ ସବୁ ହିସାବ ପତ୍ର ବୁଝେଇଲେ ଯେ ବଦ୍ରି, ଏଇ ଟାଇପ୍ର ହିସାବ ହେଇଛି। ତାପରେ ଯାହା କିଛି ମୋତେ ପଇସା ଦେଲେ, ଆଉ ମୁଁ ସେଥିପାଇଁ ବହୁତ ଖୁସି ଅଛି। ପଇସା ଦେଲେ କଣ? ପଇସା ପାଇଯାଇଛୁ ଆଉ। 4000 ଟଙ୍କା ପାଇ ଆସିଲା, ନେଇଯାଇଛି। ବର୍ତ୍ତମାନ 4000 ଟଙ୍କା ମୋର ପାଇବାର ଥିଲା, ମୁଁ ସେ 4000 ଟଙ୍କା ପାଇସାରିଛି। ତେଣୁକରି ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ପୁଣି 2026, 2027 ବର୍ଷ ପୁଣି କେବେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। I love you, thank you so much. Jay Jagannath.